ବିଜେଡି ନେତାଙ୍କ ବହପ। ରାସ୍ତାରେ ଗଡ଼ିଲେ, କେକ୍ କାଟିଲେ, ହହଲାବି କଲେ। ରାଜ୍ୟ ରାଜପଥରେ ଗାଡ଼ି ଅଟକାଇ ବର୍ଥଡେ ପାର୍ଟି ମନାଇଲେ ଡାଇମଣ୍ଡ। କେନ୍ଦ୍ରାପଡ଼ା ବିଜୁ ଛାତ୍ର ଜନତା ଦଳର ଉପସଭାପତି ଡାଇମଣ୍ଡ। ଡାଇମଣ୍ଡ ଓରଫ ପ୍ରକାଶ ସେନାପତି ମନ୍ତ୍ରୀ ପ୍ରତାପ ଦେବଙ୍କ ପିଲା। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଛାତ୍ର ବିଜେଡି ନେତାଙ୍କ କବ୍ଜାରେ ଜାତୀୟ ରାଜପଥ। କଟକ ଚାନ୍ଦବାଲି ରୋଡ୍ ରାଜକନିକାରେ ଜାତୀୟ ରାଜପଥ ଉପରେ ହେଉଛି ବର୍ଥଡେ ସେଲିବ୍ରେସନ। ଜନ୍ମଦିନ ପାଳନ ହେଉଛି କେନ୍ଦ୍ରାପଡ଼ାର ପାୱାରଫୁଲ ଛାତ୍ର ନେତା, ଜିଲ୍ଲାର ଉପସଭାପତି ତଥା ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଡାଇମଣ୍ଡ ଓରଫ ପ୍ରକାଶ ସେନାପତି। ଦଳବଳ ନେଇ ରାଜ୍ୟ ରାଜପଥକୁ ବନାଇ ଦେଇଥିଲେ ଉତ୍ସବର ସ୍ଥାନ। ବେଶ କେଇ ଘଣ୍ଟା ଧରି କାର ବାଇକ୍ ରଖି ସେଲିବ୍ରେସନ ବି କଲେ। କାହାଠାରୁ ଡାଇମଣ୍ଡ ନେଇଥିଲେ ଅନୁମତି, କାହା ବଳରେ ସେ ବଳିଆନ ବିଜେଡି ନେତା ବୋଲି ରାଜ୍ୟ ରାଜପଥ ତାଙ୍କର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।